दर्शक बंधु मु ज्योतिर्मयी आपण मानंकु स्वागत करुछि बीआर मूवीज द्वारा प्रस्तुत ओडिसार प्राचीन परंपरार एई ओडिया पाला आमर एई झरका कार्यक्रम रे धर्म एकाबद्ध गढ़ी चंदी पारि हवा पाई संसार वारी दी तरीबा को हे संसार वारी दी ए धर्म पथर तरीबा पाई हेले ए धर्म मार्ग रु तरीबा पाई हेले ए पाप कर्म सुरमाल तरीबा पाई हेले किछिटा धर्म कार्य करबा पाई आंभ मानु पड़िबो आम घर टा हो जे अपा पूरी बड़ दांड आमरी घर पाखरे जणे अछंदि बापा जमीदार भारी बड़ लोक तांकरी सामना रे पंडित केही हेले भी मध्य कथा कोई पारंती नाही काहेकी ना सीए होचंदि कारण हो बड़ लोक मन मध्य रे बहु प्रकार रो अनेक प्रकार रो गर्व भाव ओम भाव भरपूर होई रही छि किछि दिन अंते से जमीदारंकर पंडित अकाल वियोग रे से मृत्युवरण करिले जमीदारंकर सबकु दाह करिबा पई आमो साईर पंडित केते जण मालो भाई माने नै गेले स्मशानकु स्मशानकु नै जमीदारंकर सबकु आजि पंडित जुई ऊपर नदी देइछंती किछि समय चली गला काल बैसाखी वर्षा जे आसी पहुंची गला ए काल बैसाखी वर्षा रे समस्त मालो भाई माने पंडित ओदा होई गले भिजी गले मन मध्य रे चिंता करिले ए जमीदार को सब एमती आज ए जुई पर नदा जाई थाउ आमे हमरो तेनु करी जीवन को बंचाइबा निमते चालो आमे हमरो बास गृह को फेरी जीवा आज पंडित निज निजर बापा समस्त जीवन को बंचाइबा पई निज निजर बास भुवन को फेरी गले जमीदार को सब सेमिति पंडित जुई पर नदा जाई ता दुई चारि दिन पोरे बन्या बातिया जळ रे जमीदार को सबटी पंडित भासी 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 जाई गोटे नई कूल दाढ़ रे बापा लागी रहिला नई कूल पाखरे अछि गोटा बट वृक्ष ऊपर बसी जी काको हो कहिले पंडित काउटीए बसी काउटीए मन मध्य विचार करिला ए बन्या बातिया जल रे ए वर्षा रे किछि मध्य मते आहार मिली नाही खाइबा पाई जा हो गोटे भल खाद्य टी आसी पहुंची आज भल भूरी भोजन टी हब काको पंडित एई कथा भाबुथिबा बेले पुनर्बार आसीमा पहुंची गले जम्भु कह ठीक से बेले जम्भु कह कहले कौन बिलुआ संस्कृत रे कह जाए श्रृगाल हो ए समय बिलुआ जे प्रवेश होइला बिलुआटी आसी से जमीदार को सब निकट रे पहुंचिले काको बसी छंदी आज पंडित बट वृक्ष ऊपर डाकी देले आज काको कहले बिलुआ भाई अरे तमे कौन करूच मु सात दिन ला खाइनी माने हाथटा को खाइनी सात दिन हला खाइना तमे हाथटी को खाइबो ए मनुष्य होची अपवित्र मनुष्य ताकू न खाई तमे ताकू छाड़ी दियो कारण अपवित्र ये मु काहे कि तमे मना करूची सुन काको पंडित आज बुझाई देले बिलुआ को कौन कहिले हस्ते दान विवर्जित श्रुति पुटे सार स्रोत दृहीण नेत्र साधु बिलोके नविरोहिता पादन तीर्थगत्व अनाय उपाजित बीत पुनः मुदरं गर्वेण तुंग शिर हो रे रे जम्बु को मुच मुच सहसा निंद सुनिंद बापू बिल
ବିଲୁଆ ଭାଇ, ତମେ ଅପବିତ୍ର ମଣିଷର ହସ୍ତକୁ ନ ଖାଇ ତାକୁ ଛାଡ଼ି ଦିଅ। କାହିଁ ହାତ ଖାଇବିନି? ଆରେ କାହିଁକି, ମୁଁ ମନା କରୁଛି, ଟିକେ ଶୁଣ। ହସ୍ତେ ଦାନ ବିବର୍ଜିତ, ଏ ମଣିଷ ବଞ୍ଚିଥିବା ବେଳେ ଏ ଦୁଇଟି ହସ୍ତରେ ବା ଏ ଦୁଇଟି ହାତରେ କେତେ କାହାକୁ ହାଣିଛନ୍ତି, କେତେ କାହାକୁ ମାରିଛନ୍ତି ହିସାବର ବାହାରେ। କେବେ ବି କାହାରିକୁ କାଣି କୋଡ଼ିଟିଏ ଦାନ ପୁଣ୍ୟ କରିନାହାନ୍ତି। ସେ ହସ୍ତ ଦୁଇଟାକୁ ନ ଖାଇ ଛାଡ଼ି ଦିଅ। ଶ୍ରୁତି ପୁଟେ ସାର ସ୍ରୋତ ଦୃହୀଣ, ଏ ମଣିଷ ବଞ୍ଚିଥିବା ବେଳେ ଏ ଦୁଇଟି କର୍ଣ୍ଣରେ କେବେ ବି ମଧ୍ୟ ଗୀତା ଭାଗବତ ଶୁଣିନାହାନ୍ତି। କୌଣସି ଶାସ୍ତ୍ର ତାଙ୍କର କର୍ଣ୍ଣରେ ପଡ଼ି ନାହିଁ। ତାକୁ ତେଣୁ କରି ନ ଖାଇ ଛାଡ଼ି ଦିଅ। ନେତ୍ରେ ସାଧୁ ବିଲକେ ନ ବିରହିତା, ଏ ମନୁଷ୍ୟ ବଞ୍ଚିଥିବା ବେଳେ ଏ ଦୁଇଟି ନେତ୍ରରେ କେବେ ବି ମଧ୍ୟ ସାଧୁ ସନ୍ନ୍ୟାସୀ ମାନଙ୍କୁ ଦର୍ଶନ କରିନାହାନ୍ତି। ତାକୁ ନ ଖାଇ ମଧ୍ୟ ତମେ ଛାଡ଼ି ଦିଅ। ପାଦ ନ ତୀର୍ଥଗତ, ଏ ମଣିଷ ବଞ୍ଚିଥିବା ବେଳେ ଏ ଦୁଇଟି ପାଦରେ କେବେ ବି ମଧ୍ୟ ତୀର୍ଥଗାମୀ କରିନାହାନ୍ତି। ପ୍ରଭୁ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଦର୍ଶନ କରିନାହାନ୍ତି। ତାକୁ ନ ଖାଇ ଛାଡ଼ି ଦିଅ। ପ୍ୟାଣ୍ଟ ନା ସାର୍ଟ ମ ତା ଉଦର ଅନାୟ ଉପାଜିତ ବିତ ପୁନମୁଦର, ଏ ମଣିଷ ବଞ୍ଚିଥିବା ବେଳେ ଅନାୟ କରିଥିବା କଳା ବଜାର କରିଥିବା ଧନ ଗୁଡିକ ସବୁ ଖାଇଛନ୍ତି। ସେ ଧନ ଗୁଡାକ ସବୁ ଏ ଗର୍ଭାଶୟ ମଧ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ତାକୁ ନ ଖାଇ ତମେ ଛାଡ଼ି ଦିଅ। ଗର୍ବେଣ ତୁଙ୍ଗ ଶିର, ଏ ମନୁଷ୍ୟ ବଞ୍ଚିଥିବା ବେଳେ ଏ ମନ ଭିତରେ ଏ ମସ୍ତକ ଭିତରେ ଚିନ୍ତାଧାରା ରଖିଥିଲେ, ଗର୍ବଭାବ ଅହମ ଭାବରେ ବସିଭୂତ ହୋଇଥିଲେ, ସେ ମଣିଷକୁ ନ ଖାଇ ତମେ ତାକୁ ଛାଡ଼ି ଦିଅ। ଆପଣମାନେ ପଣ୍ଡିତ ବିଚାର କରିବେ, କାହିଁକି ଏ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନା ବାଢ଼ିନି? ମୋର କହିବାର ଅର୍ଥ ମା କହିବା ତାତ୍ପର୍ଯ୍ୟ, ଏ ମଣିଷ ଏତେ ଗର୍ବୀ, ଏ ମଣିଷ ପଣ୍ଡିତ ଏତେ ଅହମ୍ଭାବୀ, ଯେହେତୁ ବିଲୁଆ ଆଜି ଖାଇଲେ ନାହିଁ, କାକ କହିଲେ କାଉ ମଧ୍ୟ ଏ ମଣିଷକୁ ଖାଇଲେ ନାହିଁ। ମଣିଷ ସବୁ ସେମିତି କେବଳ ପଡିକି ରହିଛି, କେହି ମଧ୍ୟ ପର୍ଶ କରିଲେନି। ଏ ମଣିଷ ହଉଛି ଅପବିତ୍ର ମଣିଷ, ଏ ମଣିଷ ପାଖରେ ଆଦୌ ପବିତ୍ରତା ନାହିଁ। ବାପା, ଏ ଗର୍ବଭାବ ଭାବ ରଖିଲ ବା ଲାଭ କ'ଣ ଅଛି? ଏତିକି ବେଳେ ଚାରି ପାଞ୍ଚ ଦିନ ପରେ ଯେଉଁ ଶବ ପଣ୍ଡିତ ପଡିଥିଲା ନଈକୂଳ ଦାଢ଼ରେ, ବନ୍ୟା ବାତ୍ୟା ଜଳରେ ସର୍ବାଙ୍ଗ ଶରୀରଟା ବାପା ମିଳେଇ ଗଲା, ଭାସିଗଲା। କେବଳ ରହିଲା କ'ଣ ନା ମଣିଷ ମୁଣ୍ଡ ଖପୁରୀ। ଭଗବାନ ବିଚାର କରିଲେ, କହିଲେ ମଣିଷ ହଉଛି ଅମ୍ଭାବୀ ମଣିଷ, ଏ ମଣିଷ ହଉଛି ଗର୍ବୀ ମଣିଷ, ମୁଣ୍ଡର ଖପୁରୀ ତା ବାପା ସହଜରେ ମିଳେଇବନି, ଖପୁରୀଟା ପଡିକି ରହିଛି। ଭଗବାନ ସ୍ଥାନ ଦେଲେନି, ତଥାପି ସେ ଖପୁରୀରେ ସର୍ବାଙ୍ଗ ଜୀବାଣୁ ସବୁ ବେଡ଼ିଗଲେ, ପୋକ ସବୁ ଲାଗିଗଲେ, କୀଟ ସବୁ ଲାଗିଗଲେ। ସେ ଚେତନା ପୁରୁଷ ମନକୁ କହିଲେ, ହେ ମନୁଷ୍ୟ, ବେଳ ଥାଉ ଥାଉ ସଦା ସର୍ବଦା ଟିକେ ବନ୍ଧଟିକୁ ବାନ୍ଧ, କାମିନି କାଞ୍ଚନଙ୍କର କଥାକୁ ଆଦୌ ଚିନ୍ତାଗ୍ରସ୍ତ କର ନାହିଁ। ସଦା ସର୍ବଦା ବିଭୁଙ୍କ ନିକଟରେ ଯଦି ସମର୍ପଣ ଭାବ କରିଦେବ ତେବେ ପ୍ରଭୁ ହେବେ କ'ଣ, ତମରି ନିକଟରେ ପ୍ରୀତ ହେବେ। ଏ ଗର୍ବଭାବ ତୁଚ୍ଛ ମନେ କରିଦିଅ। ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ କୁହନ୍ତି ବାପା, ଯାହାଙ୍କର ଘର ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ, ଗର୍ଭଗଞ୍ଜନ ନର ହରି ହୋ ଗର୍ବ ନ ସହନ୍ତି କାହାରି ହୋ। କହିଲେ ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ଏ ଗର୍ବଭାବ ଯୋଉ ଥିଲା, ଏ ଅହମ୍ଭାବ ଯୋଉ ଥିଲା ଜମିଦାରଙ୍କ ମନ ଭିତରେ, ସେ ଗର୍ବଭାବ ସେ ଅହମ୍ଭାବ ପଣ୍ଡିତ ରହିଲା କି ନା? ସାମାନ୍ୟ ଭଗବାନ ଖପୁରୀକୁ ମଧ୍ୟ ସ୍ଥାନ ଦେଲେନି। ଶେଷରେ ମାଲ ସର୍ବାଙ୍ଗ ଜୀବାଣୁ ସବୁ ବ୍ୟାପି ଗଲେ। ଭଗବାନ କହିଲେ, ଯିଏ ମୋ ନିକଟରେ ସମର୍ପଣ ଭାବ କରିଦିଏ ମୁଁ ତାର ସକଳ ସମ୍ପଦକୁ ଦୂରୀଭୂତ କରିଦିଏ। ଓଡ଼ିଆ ଭାଗବତର ଅତି ବଡ଼ ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କଲମ କରିଲେ, ଯେ ମତେ ସବୁ ସମର୍ପଇ ମୁଁ ତାର ସକଳ ବୁଝଇ।
କହିଲେ ଯେ ମୋତେ ସବୁ ସମର୍ପାଇ ମୁଁ ତାର ସକଳ ବୁଝାଇ। ଭଗବାନ କହିଲେ ମୋ ନିକଟରେ ଯିଏ ସମସ୍ତ କଥାକୁ ସମର୍ପଣ ଭାବ କରିଦେବ ନିଶ୍ଚିତ ଭାବରେ ମୁଁ ସମସ୍ତ ଦୁଃଖକୁ ତାର ମା ଦୂରୀଭୂତ କରିଦେବି। ଦୂରୀଭୂତ କରିବା ବାଲା ହେଉଛନ୍ତି କେବଳ ଜଣେ ସେଇ ପ୍ରଭୁ ଗାଦି ବ୍ରହ୍ମ ଆର୍ତ୍ତଟ୍ରା। ତାଙ୍କରି ପାଖରେ ଯଦି ପଣ୍ଡିତେ ଦେହ ମନକୁ ଅର୍ପଣ କରିଦେବା, ଏ ଦେହ ମନକୁ ଯଦି ବାପା ସମର୍ପଣ ଭାବ କରିଦେବା, ତେବେ ନିଶ୍ଚିତ ଭାବରେ ଆମ୍ଭେମାନେ ପ୍ରଭୁଙ୍କୁ ପାଇବା। ଆଜିର ପବିତ୍ର ଦରବାରରେ ସେଇ ପ୍ରଭୁ ଗାଦି ବ୍ରହ୍ମ ଆର୍ତ୍ତ ତ୍ରାଣ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ମୋ ଚକାଡୋଳା ମୋ ନୀଳାଦ୍ରି ମଣ୍ଡନ ମୋ ପତିତ ପାବନ ଆଜିର ପବିତ୍ର ଦରବାରରେ ଉପସ୍ଥିତ ହୋଇ ସର୍ବାଦୌ ସର୍ବଶୂନ୍ୟ କାଳେ ମଙ୍ଗଳ ବିଧାନ କରିବେ, ସର୍ବାଦୌ ସୁକଲ୍ୟାଣ କରିବେ। ଯା ହଉ ମା, ମନ ସମସ୍ତଙ୍କର ଏକ ଅଛି, ମନ ସମସ୍ତଙ୍କର ଏକତ୍ରିତ ଥିବା ହେତୁ ଆଜି ଆପଣମାନେ ପାଲା ପରିବେଷଣର ଆୟୋଜନ କରିଛନ୍ତି ନବରାତ୍ର। କା ବଳରେ? ସେ ଗାଦି ବ୍ରହ୍ମ ଆର୍ତ୍ତତ୍ରାଣଙ୍କ ବଳରେ। ତାଙ୍କର ଯଦି ଆଶୀର୍ବାଦ ନାହିଁ କିଛି ହୋଇପାରେ ନା କାର୍ଯ୍ୟ ସିଦ୍ଧି। ଯା ହଉ, ସେଇ ଗାଦି ବ୍ରହ୍ମ ଆର୍ତ୍ତତ୍ରାଣ ଆପଣଙ୍କର ମନକୁ ଏମିତି ବାପା ଏକତ୍ର ରଖିଥାନ୍ତୁ, ଏକତ୍ରିତ କରନ୍ତୁ, ସମସ୍ତଙ୍କ ମନ ଏକ ରହୁ। ଆଜି ଯୋଉ ପବିତ୍ର ଦରବାରରେ ଆପଣମାନେ ବସିଛନ୍ତି ଭାରି ମନଟା ଆନନ୍ଦ ଲାଗୁଛି ବାପା, ଭାରି ଖୁସି ଲାଗୁଛି। ଯା ହଉ, ଏମିତି ଅନୁଷ୍ଠାନଟେ ଏମିତି ଚାଲିଥାଉ, ସେ ଅନୁଷ୍ଠାନକୁ ପ୍ରଭୁ ସତ୍ୟନାରାୟଣ ଦୀର୍ଘାୟୁ କରିଥାନ୍ତୁ, ଦୀର୍ଘଜୀବୀ କରନ୍ତୁ, ଉତ୍ତର ଉନ୍ନତତର ହେଉ ଏ ଅନୁଷ୍ଠାନଟି। ଆଉ ସର୍ବାଦ ସର୍ବଶୂନ୍ୟ କାଳେ ଏ ଅନୁଷ୍ଠାନରୁ ଏ ଗ୍ରାମରୁ ରୋଗ ବ୍ୟାଧିକୁ ଗାଦି ବ୍ରହ୍ମ ଆର୍ତ୍ତତ୍ରାଣ ଦୂରୀଭୂତ କରନ୍ତୁ ପ୍ରଭୁ ସତ୍ୟନାରାୟଣ ସର୍ବେ ବୋଲ ପ୍ରେମ। କୃଷ୍ଣ ବନ୍ଧୁ ନବ ଜଳଧର ଅତ୍ରାଇ ଭଞ୍ଜନ ବିଭୁ କରୁଣା ସାଗର ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ ପତିକ ତୋରଣ ପ୍ରାଙ୍ଗଣରେ।
ଘଟିକ ତୋରଣ ହେମଚନ୍ଦ୍ରା ତ ପରସେ ହେ ତମର ତାଙ୍କର କଣ ଗୋଟିଏ ଘନିଷ୍ଠ ସମ୍ପର୍କ ଅଛି ବୋଧେ ଘନିଷ୍ଠ ସମ୍ପର୍କ ନାହିଁ ମନଟା ଏଠି ଦୁଃଖ ଲାଗିଲା କାହିଁକି ଏ ବାପା ଭାଇ ଏକ ମାସ ଏଥର ଯେତେବେଳେ ଉଠିବ ମୋ ପାଖେ ଟିକେ ନେଇ ହଉ ଏତେ ଆଉ କୁହନି ବସ ଲକ୍ଷ୍ୟ କରିବେ ଆମର ବରେଣ୍ୟ ସୁହୃଦ ଦର୍ଶକ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀ ମା କହିବାର କଥା ପଣ୍ଡିତେ କହିବାର ମୋର ତାତ୍ପର୍ଯ୍ୟ ଆପଣମାନଙ୍କର ଅନୁଷ୍ଠାନଟି ହଉଛି ବାପା ପୁରୁଣା ଅନୁଷ୍ଠାନ କେତେ କେତେ ଗାୟକ ମାନେ ଆସି ସବୁ ପାଲା ପରିବେଷଣ କରିଦେଇ ଯାଇଛନ୍ତି କେତେ ଗାୟକ ଆସିଛନ୍ତି ଗାୟିକା ଆସିଛନ୍ତି କେତେ ଗଲେଣି ହଁ ଆପଣମାନଙ୍କ ନିକଟକୁ ମୁଁ ନେଇ ଆସିଛି ଗୋଟିଏ ରାମାୟଣ ଯୋଉ ରାମାୟଣର ନାମ ହଉଛି କୋକ ରାମାୟଣ ରାମାୟଣ ପଣ୍ଡିତେ ଅନେକ ରାମାୟଣ ଅଛି ସତ୍ୟ ସେଥିମଧ୍ୟରୁ ଗୋଟିଏ ରାମାୟଣ ହଉଛି କୋକ ରାମାୟଣ ଆଜି ଆପଣମାନଙ୍କୁ ମୁଁ କହିବି ନାହିଁ ସ୍ୱର୍ଗପୁର କଥା ଆଜି ଆପଣମାନଙ୍କୁ ମୁଁ କହିବି ନାହିଁ ମର୍ତ୍ତ୍ୟପୁର କଥା ଆଜି କେବଳ ମୁଁ କହିବି ପାତାଳପୁରର କଥା
ପାତାଳପୁର ରେ ରାଜା ହଉଛନ୍ତି ପଣ୍ଡିତେ ଅଛନ୍ତି ବଳି ରାଜା। ମୁଁ ମହାଭାରତ କଥା ଆପଣ ମାନଙ୍କୁ କହିବା ପାଇଁ ଆଦୌ ଯାଉନାହିଁ। ମହାଭାରତରେ ଅଛନ୍ତି ବାଣାସୁର ଝିଅ ହଉଛନ୍ତି ଉଷା। ମୁଁ ସେ କଥା ଆଦୌ କହିବିନି। ମୁଁ ଆଜି କହୁଛି ପାତାଳପୁରର କଥା, ବଳି ରାଜାଙ୍କର ଝିଅ ଉଷା। ଆପଣଙ୍କୁ ବିଷୟବସ୍ତୁ ଟିକେ ଭଲ ଲାଗିବ, ନୂଆ ନୂଆ ଭଳିଆ ଲାଗିବ। ଆପଣମାନେ ଯେଉଁ ବିଷୟବସ୍ତୁକୁ ଶୁଣିନଥିବେ ସେ ବିଷୟବସ୍ତୁକୁ ଟିକେ ପ୍ରକାଶ କରିବା। ସିଦ୍ଧାର୍ଥ ଭକ୍ତିରେ ପାଲା ଦେଖୁଛନ୍ତି, ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ପାଲା ଦେଖୁଛନ୍ତି, ୟୁଟ୍ୟୁବ୍ ମୋବାଇଲରେ ମଧ୍ୟ ଆପଣମାନେ ପାଲା ଦେଖୁଛନ୍ତି। ତେଣୁ କରି ଟିକେ ନୂଆ ଭଳିଆ ଟିକେ ଯେମିତି ଲାଗିବ ଆପଣମାନଙ୍କୁ, ଆପଣମାନେ ଯୋଉଠି ବୁଝି ନ ପାରିବେ ମତେ ଆପଣମାନେ ମଧ୍ୟ ପଚାରି ପାରିବେ ବିଷୟବସ୍ତୁ କୋଉଠି କ'ଣ ରହିଲା। ମୁଁ ଯେହେତୁ ମଞ୍ଚରେ ଉପସ୍ଥିତ ଅଛି ଆପଣମାନଙ୍କୁ ବୁଝାଇବା ପର୍ଯ୍ୟନ୍ତ ମୁଁ ଏଇଠି ଥିବି। ବଳି ରାଜାଙ୍କର ଝିଅ ହଉଛନ୍ତି ପଣ୍ଡିତ ଉଷା। ଆଜି ଉଷା ସଖୀ ସହଚରୀ ମାନଙ୍କ ସାଙ୍ଗରେ ଯାଇଛନ୍ତି ପୁଷ୍ପ ଉଦ୍ୟାନକୁ ପୁଷ୍ପ ଚୟନ କରିବା ପାଇଁ। ସେଇ ପଥ ଦେଇ ସେଇ ବାଟ ଦେଇ ଅଷ୍ଟବକ୍ର ଋଷି ଯାଉଛନ୍ତି। ଅଷ୍ଟବକ୍ର ଋଷିଙ୍କର ଆଜି ହଠାତ୍ ନଜର ପଡିଛି ବଳି ରାଜାଙ୍କର ଝିଅ ଉଷାଙ୍କ ଉପରେ। ଅରେ ତୋ ବାପା ଅଛି, ତୋ ବାପା ଘରେ ଅଛି, ତଥାପି ଶୁଣୁନି। ଉଷା ମୁଁ ଅଷ୍ଟବକ ଋଷି ଡାକୁଛି, ଉଷା ତୋ ବାପା ଘରେ ଅଛି, ତଥାପି ଶୁଣୁନି। ଇଏ ଅଷ୍ଟବକ ଋଷି ତତେ ମୁଁ ଆଜି ଅଭିଶାପ ଦେବି। ଉଷା ତୁ ଯୋଉ ମତ ଗର୍ଭରେ ଫୁଲ ତୋଳୁଛୁ, ଇଏ ଫୁଲ ବଗିଚାରେ ଆଉ ଫୁଲ ଫୁଟିବ ଆଉ। ଶୁଣୁ ସା, ତୁ ଝିଅ ପିଲା ଆଜି ଠାରୁ ନବ ଯୌବନରେ ପରିଣତ ହବୁ ନା। ଋଷି ବାକ୍ୟରୁ ଯାହା କଥା ବାହାରି ଯାଏ ତାହା କେବେ ଫେରସ୍ତ ହେବ ନାହିଁ। ମୁଁ ତତେ ଭଲରେ କହୁଛି, ତୁ ଏଠୁ ଯା ଯା ଯା। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।